ପରିଚୟ ରଖିବେ। ମୁଁ କୋରାପୁଟ ଷ୍ଟେସନର ଷ୍ଟେସନ ମାଷ୍ଟର ଅଛି। ଆଚ୍ଛା, ଆଜି ଆମେ ଶୁଣିବାକୁ ପାଇଲୁ ଯେ କେତେ ଗୁଡ଼ାଏ ଟ୍ରେନ୍ ବାତିଲ ରହିଛି, ତ ସେ କେଉଁ ଟ୍ରେନ୍ ବାତିଲ ରହିଛି ଆଉ କ'ଣ ପାଇଁ ରହିଛି? ବାତିଲ ରହିଛି ଆଜି କ'ଣ ଅଛି ନା ହୀରାଖଣ୍ଡ କୋରାପୁଟ ଆମର ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ 18447 ସେଟା ହେଉଛି କୋରାପୁଟରେ ଆଜି ରହିଯାଇଛି, ସର୍ଟ ଟର୍ମିନେଟ୍ ହେଇଛି। ଆଉ ଏଇଠୁ କୋରାପୁଟରୁ ଭୁବନେଶ୍ୱରକୁ ପାଇଁ ସନ୍ଧ୍ୟାବେଳେ ଏଇଠୁ ଅରିଜିନେସନ୍ ଏଇଠୁ ହେବ ଆଜି। ଆଉ ଆମର ପ୍ୟାସେଞ୍ଜର ଯେଉଁଟା ଆସେ ଆମର ବିଶାଖାପଟ୍ଟନମରୁ କିରଣଦୁଲ ପର୍ଯ୍ୟନ୍ତ ଯେଉଁ ପ୍ୟାସେଞ୍ଜରଟା ଯାଏ ଆମର 58501 ଆଉ 58502 ସେଟା 58501 ବିଶାଖାପଟ୍ଟନମ କିରଣଦୁଲଟା ଆମର ଏଇଠି ଆଜି ସର୍ଟ ଟର୍ମିନେଟ୍ ହେଇଯିବ। ଆଉ 58502 ଯେଉଁଟା କିରଣଦୁଲ ବିଶାଖାପଟ୍ଟନମ ଯେଉଁଟା ଯାଏ ସେଟା ଆଜି କୋରାପୁଟରୁ ହିଁ ଷ୍ଟାର୍ଟ ହେବ। ଆଉ କୋରାପୁଟରୁ ଦାନ୍ତବାଡ଼ା ଭିତରେ ବା କିରଣଦୁଲ ଭିତରେ ଯେଉଁ ସର୍ଭିସ୍ ତାର ଯେଉଁ ଗାଡ଼ି ଚାଲେ ଆଜି ସେଟା କ୍ୟାନସଲ୍ ରହିଛି। ବାତିଲ ହେବା କାରଣ କ'ଣ ସାର୍? ବାତିଲ ହେବାର କାରଣ ହେଉଛି ଆମର ସେ ମାନେ ସେକ୍ସନରେ ଆମର କୋରାପୁଟରୁ କିରଣଦୁଲ ସେକ୍ସନ ଭିତରେ ଯେଉଁ ଅଣ୍ଡରବ୍ରିଜ୍ କାମ କିଛିଟା ଷ୍ଟେସନରେ ଅଣ୍ଡରବ୍ରିଜ୍ କାମ ଆଜି ହେବାର ଅଛି, ସେମିତି ଦିନବେଳା ଟ୍ରେନ୍ଟାକୁ ସେ ବାତିଲ ରଖିଛନ୍ତି। ସାର୍ କେତେ ଦିନ ପାଇଁ ପ୍ରତିଶ୍ରୁତି ନିଆଯାଏ? ଆଜି ଗୋଟେ ଦିନ ପାଇଁ ତ ଏବେ ପ୍ରୋଗ୍ରାମ ଆମର ଆସିଛି, ଆଜି ଗୋଟେ ଦିନ ପାଇଁ ଅଛି ଆଗକୁ କ'ଣ ପ୍ରୋଗ୍ରାମ ଆସିଲେ ସେଇଟା ଜଣାଯିବ।